ପଶ୍ଚିମବଙ୍ଗରୁ ଆସି ଓଡ଼ିଶାରେ କ'ଣ କରୁଥିଲେ ସନ୍ଦିଗ୍ଧ ଯୁବକ? ଝାରପଡ଼ାରେ 8000 ଟଙ୍କାରେ ଭଡ଼ା ନେଇ ରାଜ୍ୟ ବାହାରକୁ ପଠାଉଥିଲେ କି ଗୁପ୍ତ ତଥ୍ୟ? ଆଇଏସ୍ଆଇ ଲିଙ୍କ କିମ୍ବା ଅଣ୍ଡରୱାର୍ଲ୍ଡ ଡନ୍‌ଙ୍କ ସହ ଅଛି କି ଲିଙ୍କ? ଆବଶ୍ୟକ ସ୍ଥଳେ ଗୃହ ମନ୍ତ୍ରଣାଳୟକୁ ଅବଗତ କରିବ ପୋଲିସ। ସନ୍ଦିଗ୍ଧ ଯୁବକଙ୍କ ସନ୍ଦେହଜନକ କାର୍ଯ୍ୟକଳାପ ଏଭରି ଗୋଟିଏ ଖବର ପାଇଲା ପରେ ଯଦି ଦେଖିବେ, ଏ ହେଉଛି ସେଇ ଘର ଯେଉଁଠାରେ କି ବର୍ତ୍ତମାନ ଛାନଭିନ୍ ଚାଲିଛି। ଫୋର୍ଥ ଫ୍ଲୋର୍ରେ ସନ୍ଦେହଜନକ ଯେଉଁ ଅବସ୍ଥାରେ ଯେଉଁ ଯୁବକ ଜଣକ ରହିଛନ୍ତି ତାଙ୍କୁ ପଚରାଉଚରା କରାଯାଉଛି। ଯେଉଁ 7ଟି ସିମ୍ ବକ୍ସକୁ ଏଠାରେ ରଖାଯାଇଥିଲା, ଅପରେଟ୍ କରାଯାଉଥିଲା, ଏବଂ ଏ ଯୁବକ ଜଣକ ସିମ୍ ବକ୍ସ ରଖିବା ପରେ ବିଭିନ୍ନ କାର୍ଯ୍ୟକଳାପ ଯେଉଁ କୁହାଯାଉଛି ଯେ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଏ ସ୍ଥାନକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ଏଠାରେ କୌଣସି ପ୍ରକାର ଗୋଲକ ଧନ୍ଦା ହେଉଥିବ, କିନ୍ତୁ ଏହି ଘରର ତିନି ମହଲା ଉପରେ ଘର ଭଡ଼ା ନେଇ ରହୁଥିବା ଜଣେ ବଙ୍ଗୀୟ ଯୁବକଙ୍କଠାରୁ ଠାବ ହୋଇଛି 7ଟି ସିମ୍ ବକ୍ସ। ସ୍ଥାନୀୟ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇ ଏହି ସିମ୍ ବକ୍ସଗୁଡ଼ିକୁ ଠାବ କରାଯାଇଛି। ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପିଙ୍କ ସହ ଫୋରେନ୍ସିକ୍ ଟିମ୍ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ଏହି ସିମ୍ ବକ୍ସ ଦ୍ୱାରା କୁଖ୍ୟାତ ଗ୍ୟାଙ୍ଗଷ୍ଟାର, ଅଣ୍ଡରୱାର୍ଲ୍ଡ ଡନ୍ ଓ ଆତଙ୍କବାଦୀ ସଂଗଠନ ପାଖରେ କିଛି ଗୋପନୀୟ ତଥ୍ୟ ପହଞ୍ଚିଛି କି ନାହିଁ ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ସେପଟେ ଯୁବକ ଜଣକ 6 ମାସ ତଳେ 8000 ଟଙ୍କାରେ ଘର ଭଡ଼ା ନେଇଥିଲେ। ସେ କ'ଣ କରୁଥିଲେ ସେ ନେଇ କିଛି ଜାଣିନଥିବା କହିଛନ୍ତି ଘର ମାଲିକ। ଲୋକ ଆମକୁ ସେ ଘର ପ୍ରେଜେଣ୍ଟ ମିଳିଲା ଅର୍ ଘରେ ଯେତେବେଳେ ସର୍ଚ୍ଚ କରାଗଲା ରେକ୍ରେ ଇକ୍ୱିପମେଣ୍ଟ ଯାହାକୁ ସିମ୍ ବକ୍ସ କୁହାଯାଉଛି ସେ ସିମ୍ ବକ୍ସ ଲାଗିଛନ୍ତି। ଇଏ ସବୁ ସେଟଅପ୍ ଆମକୁ ମିଳିଛି ଯେଉଁକି ବହୁତ ହି ସସ୍ପିସିୟସ୍ ଆକ୍ଟିଭିଟି ଯାହାକୁ ଦେଖିଲେ ଜଣାପଡ଼ୁଛି। ସେ 6-7 ମାସ ହେଲା ସେ ନେଇଥିଲା ଆଉ ସେ କହୁଥିଲା ମୁଁ ଫ୍ୟାମିଲି ଆଣିକି ରଖିବି ଆଉ ମୋର କାମ ସବୁ ଜାଗାରେ ଇଣ୍ଡିଆରେ ଅଛି। ଏବେ ସଡନ୍ଲି ସେ ଗୋଟେ ଏମିତି କ୍ରାଇମ୍ କରିଛି ଆମେ ଜାଣିନୁ, ଆମେ ତାକୁ ତ ଭଡ଼ା ଦେଇଥିଲୁ ତାର ଆଇଡ଼ି ନେଇକରି ଏଗ୍ରିମେଣ୍ଟ କରି ଦେଇଥିଲୁ ତାକୁ 11 ମାସର ଆଡ଼ଭର୍ଟାଇଜମେଣ୍ଟରେ ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀରେ କାମ କରିଥିଲା ଯେତିକି ଆଉ ଆମେ ଜାଣିନୁ। ତେବେ ଆସନ୍ତୁ ଜାଣିବା କ'ଣ ଏହି ସିମ୍ ବକ୍ସ। ସିମ୍ ବକ୍ସରେ ଏକାଧିକ ସିମ୍ କାର୍ଡ଼କୁ ଏକକାଳୀନ ବ୍ୟବହାର କରାଯାଇଥାଏ, ଏହାକୁ ସିମ୍ ବ୍ୟାଙ୍କ ମଧ୍ୟ କୁହାଯାଏ। ଏହା ଭାରତରେ ସମ୍ପୂର୍ଣ୍ଣ ଭାବେ ବେଆଇନ। ଆଇଏସ୍ଡି କିମ୍ବା ଏସ୍ଟିଡି କଲ୍କୁ ଏହି ସିମ୍ ବକ୍ସ ମାଧ୍ୟମରେ ବଦଳାଇ ଲୋକାଲ୍ କଲ୍ରେ ପରିବର୍ତ୍ତନ କରାଯାଏ, ଫଳରେ କଲ୍ କରୁଥିବା ବ୍ୟକ୍ତିକୁ ଠାବ କରିବା ଏକ ପ୍ରକାର ଅସମ୍ଭବ ହୋଇଥାଏ। ତେଣୁ ସହଜରେ ଧରା ନ ପଡ଼ିବା ପାଇଁ ଆତଙ୍କବାଦୀ ଅଣ୍ଡରୱାର୍ଲ୍ଡ ଡନ୍‌ମାନେ ଏହାକୁ ବ୍ୟବହାର କରିଥାନ୍ତି। ସେମାନେ ସିମ୍ ବକ୍ସ ମାଧ୍ୟମରେ କଲ୍ କଲାପରେ ଏହା ଡାଇଭର୍ଟ ହୋଇ ଲୋକାଲ୍ କଲ୍ ଭାବେ ଦେଖାଇଥାଏ। ସେହିପରି ଆଇଏସ୍ଡି କଲ୍ର ମୂଲ୍ୟ ଅଧିକ ରହୁଥିବାରୁ ବର୍ତ୍ତିବା ଲାଗି ମଧ୍ୟ ସିମ୍ ବକ୍ସ ବ୍ୟବହାର କରାଯାଇଥାଏ। ଏହାଛଡ଼ା ବଲ୍କ ମେସେଜ୍ ପଠାଇବା ପାଇଁ ମଧ୍ୟ ଏହାର ବ୍ୟବହାର ହୋଇଥାଏ। ତେବେ ଏନେଇ ଆବଶ୍ୟକ ସ୍ଥଳେ ଅନ୍ୟ ତଦନ୍ତକାରୀ ଅଧିକାରୀଙ୍କ ସହ କମିଶନରେଟ୍ ପୋଲିସ କଥା ହେବେ ବୋଲି କହିଛନ୍ତି ଡିସିପି। ସିମ୍ ବକ୍ସକୁ ୟୁଜ୍ କରିକି ଆପଣ ଯେକୌଣସି ଦେଶ ବିଦେଶରୁ ଆପଣ କଲ୍ କରିପାରିବେ। ତ ଏ ମାଧ୍ୟମରେ ଜଣେ ବ୍ୟକ୍ତି ଯାହାକୁ କଲିଂ ହେଉଛି ସେ ଜାଣିପାରିବନି କି କଲ୍ କେଉଁଠୁ ଓରିଜିନେଟ୍ ହେଇଛି, କେଉଁଠୁ ଆସିଛି। ସାଇବର କ୍ରାଇମ୍ରେ ବି ଇଏ ଡିଭାଇସ୍ ୟୁଜ୍ କରାଯାଉଛି। ଇଭନ୍ ବାହାର କଣ୍ଟ୍ରିରୁ କୌଣସି ପ୍ରକାର ରାକେଟ୍ ଚଲାଇବା ପାଇଁ ବି ଇଏ ଡିଭାଇସ୍କୁ ୟୁଜ୍ କରାଯାଇପାରିବ। ଆଉ ଅନ୍ୟ ପ୍ରକାରର ଇଭନ୍ ଟେରରିଷ୍ଟ ଆକ୍ଟିଭିଟିରେ ବି ସିମ୍ ବକ୍ସକୁ ଆଗରୁ ଦେଖାଯାଇଛି କି ସିମ୍ ବକ୍ସକୁ ୟୁଜ୍ କରାଯାଇଛି। 2017 ଜୁଲାଇ 8 ପ୍ରଥମ ଥର ପାଇଁ ବ୍ରହ୍ମପୁରରୁ 4 ଜଣଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ସେମାନଙ୍କଠାରୁ 5ଟି ସିମ୍ ବକ୍ସ ସହ ବିପୁଳ ପରିମାଣର ବେନାମୀ ସିମ୍ କାର୍ଡ଼ ଜବତ କରାଯାଇଥିଲା। ପରେ ଅଭିଯୁକ୍ତଙ୍କ ଆତଙ୍କୀ ଲିଗ୍ ନେଇ ମିଳିଥିଲା ପ୍ରମାଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।